ବହୁତ ପୁରୁଣା ଦିନର କଥାଟିଏ। କୃଷ୍ଣପୁର ପାଟଣା ନାମରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ଗାଁରେ ହାତଗଣତି ପରିବାର। ଗାଁରେ ପ୍ରାୟ ସବୁ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଥରେ ସେହି ଅଞ୍ଚଳରେ ଠିକ୍ ସମୟରେ ବର୍ଷା ହେଲା ନାହିଁ। ଫଳରେ ଚାଷୀମାନଙ୍କର ଫସଲ ଉଜୁଡ଼ିଗଲା। ଚାଷୀମାନେ ଚିନ୍ତାରେ ପଡ଼ିଲେ। ଏବେ କ'ଣ କରିବେ? କାମଧନ୍ଦା ତ କିଛି କରିବାକୁ ପଡ଼ିବ, ନହେଲେ ପରିବାର କେମିତି ଚଳିବ? ତେଣୁ ଗାଁ ଲୋକେ ଦଳ ଦଳ ହେଇ ଅନ୍ୟ ଗାଁମାନଙ୍କୁ କାମ ଖୋଜିବାକୁ ବାହାରିଲେ। କେଉଁଠି କାମ ମିଳୁଥିଲା ତ କେଉଁଠି ନାହିଁ। ସେଥିମଧ୍ୟରୁ ଗୋଟିଏ ଦଳରେ 18 ଜଣ ଲୋକ ଥିଲେ। ସେମାନେ ସମସ୍ତେ ହେଉଛନ୍ତି ଓଲା। କାହାର ବି ଉପସ୍ଥିତ ବୁଦ୍ଧି ଟିକକ ନାହିଁ। ସେମାନେ ମଧ୍ୟ ବହୁତ ଗୁଡ଼ିଏ ଗାଁ ବୁଲି କାମ ଖୋଜୁଥାନ୍ତି, ହେଲେ କୌଣସି ଜାଗାରେ ତାଙ୍କୁ କାମ ମିଳୁନଥିଲା। ଶେଷରେ ସେମାନେ ଆଉ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ଗୋଟିଏ ଲୋକ ଚାଲି ଚାଲି ଯାଉଛି। ତେଣୁ ସେ ଲୋକଟିକୁ ପଚାରିଲେ, ଭାଇ, ଏ ଗାଁରେ କେଉଁଠି କାମ ମିଳିବ କି? ଆମେ କୃଷ୍ଣପୁର ପାଟଣାରୁ କାମ ଖୋଜିବାକୁ ଏଠି ଆସିଛୁ। ଲୋକଟି କହିଲା, ଆମ ଗାଁରେ ତ କିଛି ବି କାମ ମିଳିବନି, ହେଲେ ତୁମେମାନେ ରାଧା ଗୋବିନ୍ଦପୁର ଯାଅ। ସେଠି ଜଣେ ଜମିଦାର ଅଛନ୍ତି। ତାଙ୍କ ପାଖରେ ବହୁତ ଲୋକ କାମ କରୁଛନ୍ତି। ତମକୁ ସେଇଠି କାମ ମିଳିଯିବ। ଏହା କହି ଲୋକଟି ଚାଲିଯିବାକୁ ବାହାରନ୍ତେ ଏ 18 ଜଣ ଓଲା କହିଲେ, ଭାଇ, ସେ ରାଧା ଗୋବିନ୍ଦପୁରକୁ ରାସ୍ତା ଟିକେ କେଉଁଠି କହିଲେ? ଲୋକଟି କହିଲା, ତୁମେମାନେ ଏଇ ନାକ ସିଧା ଯାଅ। ତାପରେ ଗୋଟିଏ 4 ଛକି ପଡ଼ିବ। ସେଇଠି ଯାହାକୁ ବି ପଚାରିବ ସେ ଜମିଦାର ଘର କହିଦେବ। ତାପରେ ଏ 18 ଜଣ ଯାକ ପୁରା ସିଧା ହେଇ ଚାଲିଲେ, କେଉଁଠି ବି ବଙ୍କିଲେ ନାହିଁ। ଏମିତି ଚାଲୁ ଚାଲୁ ଆଗରେ ଗୋଟିଏ ତାଳ ଗଛଟେ ପଡ଼ିଲା। ସେପଟେ ସେ ଲୋକଟି ତ କହିଥିଲା କି ନାକ ସିଧା ଯିବାକୁ। ଆଉ ଏମାନେ ତ ହେଉଛନ୍ତି ଓଲାମାନଙ୍କର ସର୍ଦ୍ଦାର। ତେଣୁ ଏମାନେ ତାଳ ଗଛ କଡ଼ ଦେଇ ଚାଲିଯିବା ପରିବର୍ତ୍ତେ ତାଳ ଗଛ ଉପରକୁ ଜଣ ଜଣ କରି ଚଢ଼ିଲେ ଏବଂ ସେ ପାଖରେ ଯାଇ ଓହ୍ଲେଇଲେ। ଆଉ ଟିକିଏ ବାଟ ଆଗକୁ ଯାଇଛନ୍ତି, ପଡ଼ିଲା ଗୋଟେ ନଈ। ନଈ କଡ଼େ କଡ଼େ ରାସ୍ତାଟିଏ ମଧ୍ୟ ଅଛି, ହେଲେ ସେମାନେ ରାସ୍ତା ଦେଇ ଯିବା ପରିବର୍ତ୍ତେ ନଈକୁ ଡେଇଁଲେ ଏବଂ ପହଁରି ପହଁରି ସେ ପାଖରେ ଯାଇ ପହଞ୍ଚିଲେ। ତାଙ୍କ ଭିତରୁ ଗୋଟିଏ ଓଲା କହିଲା, ଆମେ ଆସିଲା ବେଳକୁ 18 ଜଣ ଆସିଥିଲେ। ରୁହ, ମୁଁ ପ୍ରଥମେ ଗଣିଦିଏ, କାଳେ କିଏ ଯଦି ନଈରେ ଭାସି ଯାଇଥିବ। ଏହା କହି ସେ ଗଣିବା ଆରମ୍ଭ କଲା। ଥରେ ଗଣିଲା, 2 ଥର ଗଣିଲା, ହେଲେ ପ୍ରତ୍ୟେକ ଥର ତା ଗଣାରେ 17 ଜଣ ହିଁ ହେଉଥିଲେ। କାରଣ ସେ ନିଜକୁ ଛାଡ଼ି ଅନ୍ୟମାନଙ୍କୁ ଗଣୁଥିଲା। ଯେମିତି ଏହାର 2-3 ଥର ଗଣିବାରେ ଭୁଲ ହେଲା, ଆଉ ଜଣେ ଓଲା କହିଲା, ତୁ ରହ, ମୁଁ ଗଣୁଛି। ଏହା କହି ସେ ବି ଗଣିଲା। ପ୍ରଥମ ଓଲା ଯେଉଁ ଭୁଲ କରୁଥିଲା, ଦ୍ୱିତୀୟ ଓଲାଟି ମଧ୍ୟ ଠିକ୍ ସେହି ଭୁଲ କଲା। ନିଜକୁ ଛାଡ଼ି ଦେଇ ସେ ଅନ୍ୟମାନଙ୍କୁ ଗଣୁଥିଲା। ଏମିତି 18 ଜଣ ଗଣିଲେ, ହେଲେ ସମସ୍ତଙ୍କର ଗଣା 17 ଜଣ ହେଉଥିଲା। ଶେଷରେ ସେମାନେ କଥା ହେଲେ, ନା, ସତରେ ଜଣେ କିଏ ବୁଡ଼ି ଯାଇଛି। ତାପରେ ସେ ପଚାରି ପଚାରି ଜମିଦାର ଘରେ ଯାଇ ପହଞ୍ଚିଲେ। ଜମିଦାର ମଧ୍ୟ ଏମାନଙ୍କୁ କାମରେ ରଖିବାକୁ ରାଜି ହେଇଗଲା। ତେଣୁ ପରଦିନ ବଡ଼ି ଭୋରୁ ସେମାନେ ଜମିଦାର ଘରେ ଯାଇ ପହଞ୍ଚିଲେ। ଜମିଦାର ସେମାନଙ୍କୁ ଗୋଟେ କାମ ଦେଇ କହିଲା, ତୁମେମାନେ ଧାନ କିଆରିକୁ ଯାଇ ଅନାବନା ଗଛ ସବୁ ଉପାଡ଼ିବ। ଆଜି ଗୋଟିଏ ଦିନ ଭିତରେ ଯେମିତି ଏ କାମ ହେଇଯିବା ଦରକାର। 18 ଓଲା କହିଲେ, ଆମେ କ'ଣ ଉପାଡ଼ିବୁ ଏବଂ କ'ଣ ରଖିବୁ, ଚାଲ ଥରେ କହିଦେଇ ଆସିବ। ତେଣୁ ଜମିଦାର ନିଜେ ଯାଇ ଗୋଟିଏ ଧାନ ଗଛ ଧରି କହିଲେ, ଏଇ ଗଛ ରଖିବ। ଆଉ ଯେତକ ଅନାବନା ଗଛ ସବୁ ଅଛି ତାକୁ ଉପାଡ଼ି ଆମ ଘରକୁ ନେଇ ଆସିବ। ତାକୁ ସବୁ ଗାଈଗୋରୁ ଖାଇବେ। ହେଲେ ଏମାନେ କ'ଣ କଲେ ନା, ଜମିଦାର ଯେଉଁ ଧାନ ଗଛ ଗୋଟିକ ଧରି କହିଥିଲେ, କେବଳ ସେହି ଗୋଟିଏ ଧାନ ଗଛକୁ ଛାଡ଼ି ବାକି ଧାନ ଗଛ ଏବଂ ଘାସପତ୍ର ଦାଇତେ ସବୁ ଉପାଡ଼ି ପକେଇଲେ। ଦେଖୁ ଦେଖୁ ପୁରା ବିଲଟା ଲଣ୍ଡା ହେଇଗଲା।
ତାପରେ 18 ଜଣ ସବୁ ଧାନ ଗଛ ଏବଂ ଘାସ ଧରି ଜମିଦାର ଘରେ ଯାଇ ପହଞ୍ଚିଲେ। ସେତେବେଳକୁ ଜମିଦାର ଘରେ ନଥିଲା। ଜମିଦାରର ମା କୌଣସି କାରଣରୁ ରାଗିକି ବସିଥିଲା। ଏ 18 ଓଲାଙ୍କ ଭିତରୁ ଜଣେ ପଚାରିଲା, ୟାକୁ କୋଉଠି ରଖିବୁ? ଜମିଦାରର ମା ରାଗିଯାଇ କହିଲା, ମୋ ମୁଣ୍ଡ ଉପରେ ରଖ। ବୁଢ଼ୀ ପାଖରୁ ଏକଥା ଶୁଣି ଏ 18 ଓଲା ସେ ବୁଢ଼ୀ ମୁଣ୍ଡରେ ସବୁ ଘାସପତ୍ର ଓ ଧାନ ଗଛକୁ କଚାଡ଼ି ଦେଲେ। ଫଳରେ ବୁଢ଼ୀ ସେଇଠି ଆଖି ବୁଜିଦେଲା। ଏବେ 18 ଜଣ ଯାକ କଥାବାର୍ତ୍ତା ହେଲେ ଯେ ଯଦି ଜମିଦାର ଏ ବିଷୟରେ ଜାଣେ ତେବେ ତାଙ୍କୁ ଜୀବନରୁ ମାରିଦେବ। ତେଣୁ 18 ଓଲା ବୁଢ଼ୀକୁ ଗୋଟିଏ କୋକେଇରେ ବୋହି ବୋହି ମଶାଣିକୁ ଚାଲିଲେ। ବାଟରେ ଗୋଟିଏ ଉଠାଣି ପଡ଼ିବାରୁ ବୁଢ଼ୀ କୋକେଇରୁ ତଳକୁ ଖସି ପଡ଼ିଲା। ହେଲେ ଏମାନେ କିଛି ବି ଜାଣିପାରିଲେ ନାହିଁ। ମଶାଣିରେ ପହଞ୍ଚି ଦେଖନ୍ତି ତ କୋକେଇରେ ବୁଢ଼ୀ ନାହିଁ। ଦୁର୍ଭାଗ୍ୟବଶତଃ ଠିକ୍ ସେହି ସମୟରେ ଆଉ ଗୋଟେ ବୁଢ଼ୀ ଲୋକଟେ ସେହି ବାଟ ଦେଇ ଯାଉଥିଲା। ଯେମିତି ଏ 18 ଓଲାଙ୍କର ତା ଉପରେ ନଜର ପଡ଼ିଛି, ସେମାନେ ସେ ବୁଢ଼ୀଟିକୁ ଜୋର ଜବରଦସ୍ତ ପୋତି ଦେବାକୁ ବସିଥିଲେ। ହେଲେ ବୁଢ଼ୀଟି ଜୋରରେ ପାଟି କରିବାରୁ ସେଠାରେ କିଛି ଗାଁ ଲୋକେ ଆସି ରୁଣ୍ଡ ହେଲେ ଏବଂ 18 ଓଲାଙ୍କୁ ନିର୍ଧୁମ ଛେଚିଲେ। ତାପରେ କଥା ଯାଇ ଜମିଦାର ପାଖରେ ପହଞ୍ଚିଲା। ଜମିଦାର ମଶାଣି ପାଖରେ ଆସି ପହଞ୍ଚିଲେ ଏବଂ ରାଗରେ ପଚାରିଲେ, ତୁମେମାନେ ସବୁ ଏ ବୁଢ଼ୀ ଲୋକଟିକୁ କାହିଁକି ପୋତିବାକୁ ଯାଉଥିଲ? ମାଡ଼ ଭୟରେ 18 ଜଣଙ୍କ ଭିତରୁ ଜଣେ ଜମିଦାରକୁ କହିଲା, ଆମେ ଘାସ ନେଇ ଆସିବା ପରେ ଆପଣଙ୍କ ମାଆକୁ କେଉଁଠି ଘାସ ରଖିବୁ ବୋଲି ପଚାରିଲୁ। ସେ କହିଲେ ମୋ ମୁଣ୍ଡ ଉପରେ ରଖିବାକୁ। ତେଣୁ ଆମେ ତାଙ୍କ ମୁଣ୍ଡ ଉପରେ ରଖିଦେଲୁ। ହେଲେ କିଛି ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଗଲା। କାଳେ ଆପଣ ଆମକୁ ମାରିବେ ଭାବି ଆମେ ଶବଟିକୁ ପୋତି ଦେବାକୁ ଆଣିଥିଲୁ। ହେଲେ ବାଟରେ ସେ କେଉଁଠି ଗଳି ପଡ଼ିଲେ। ଏ ବୁଢ଼ୀକୁ ଦେଖି ଲାଗିଲା କି ଇଏ ବୋଧେ ଆପଣଙ୍କ ମା, ତେଣୁ ତାଙ୍କୁ ପୋତି ଦେବାକୁ ଭାବିଥିଲୁ। ଜମିଦାର ଏବଂ ଗ୍ରାମବାସୀ 18 ଓଲାଙ୍କ ପାଖରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସମସ୍ତେ ମିଶି 18 ଓଲାଙ୍କୁ ବହୁତ ମାରିଲେ ଏବଂ ଶେଷରେ ପୋଲିସ ହାତରେ ଜିମା ଦେଲେ।